ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରିଆ ରୁ ରାଜ୍ୟ କ୍ୟାବିନେଟର ପାୱାରଫୁଲ ମିନିଷ୍ଟର ଆଉ ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଆସିଛନ୍ତି ବିବାଦକୁ। ତଦନ୍ତକୁ ଦିଗହରା କରିବା ପାଇଁ ଖୋଦ ମନ୍ତ୍ରୀ ପକାଉଛନ୍ତି ଚାପ, ଆଉ ମନ୍ତ୍ରୀଙ୍କ ଦୂର ସମ୍ପର୍କୀୟ ଡିଏଫ୍ଓ ସଂଗ୍ରାମ ବେହେରାଙ୍କୁ ମନ୍ତ୍ରୀ ଦେଉଛନ୍ତି ସୁରକ୍ଷା। ଏପରି ଅଭିଯୋଗ ସୌମ୍ୟଙ୍କ ପରିବାର ପକ୍ଷରୁ ଆସିବା ପରେ ଏବେ ବିବାଦକୁ ଆସିଛନ୍ତି ଖୋଦ ତଦନ୍ତକାରୀ ସଂସ୍ଥା ସହ ଜଙ୍ଗଲ ମନ୍ତ୍ରୀ, ଆଉ ଜଙ୍ଗଲ ମନ୍ତ୍ରୀଙ୍କ ଚାପ ପାଇଁ ପୋଲିସ ତଦନ୍ତ ଦିଗହରା ହେଉଥିବାର ସଙ୍ଗୀନ ଅଭିଯୋଗ। ନିଶ୍ଚିତ ସାପର ଏଠାରେ ପୁରା ସେ ଜଙ୍ଗଲ ବିଭାଗ ମନ୍ତ୍ରୀ ସେ ବିକ୍ରମ ଆରୁଖ ଆଉ ସେ ଡିଏଫ୍ଓ ଆଉ ଏମାନେ ସବୁ ଟୋଟାଲ ସମ୍ପୃକ୍ତ ଏଠାରେ ଅଛନ୍ତି। ମୁଁ ସବୁ ଡିଜିଙ୍କି କୁହାହେଇଥିଲା, ମୁଁ ହାତ ଯୋଡ଼ିକି ଅନୁରୋଧ କରିଥିନି ମୁଖ୍ୟମନ୍ତ୍ରୀକି, ତାଙ୍କର ବି ନ୍ୟାୟ ମାଗିଥିନି, ଏପର୍ଯ୍ୟନ୍ତ କେହି ମୋ କଥାକୁ ଭାରି ଶୁଣୁନାହାନ୍ତି। କାହିଁକି ତଦନ୍ତକୁ ଅଗ୍ରଗତି କରୁନାହିଁ ଗଜପତି ପୋଲିସ? ତଦନ୍ତ ନାଁରେ କାହିଁକି ସମୟ ଗଡ଼ାଇ ଚାଲୁଛି ପୋଲିସ? ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ କାହିଁକି କରାଯାଉନାହିଁ ଜେରା? କାହିଁକି ହେଉନି ବିଦ୍ୟାଭାରତୀଙ୍କ ପଲିଗ୍ରାଫ ଟେଷ୍ଟ? ଥାନା ବଦଳରେ ବିଦ୍ୟାଭାରତୀଙ୍କୁ ତାଙ୍କ ଘରେ କାହିଁକି କରାଯାଉଛି ଜେରା? ବିଦ୍ୟାଭାରତୀଙ୍କୁ କାହିଁକି ମିଳୁଛି ଜ୍ୱାଇଁ କୁଣିଆ ଆତିଥ୍ୟ? ଗଜପତି ପୋଲିସ ସଠିକ ଢଙ୍ଗରେ ତଦନ୍ତ ନ କରିବା ପଛରେ ରହସ୍ୟ କ'ଣ? କାହିଁକି ଶୁଣୁନାହାନ୍ତି ରାଜ୍ୟ ସରକାର? ଡିଏଫ୍ଓ ସଂଗ୍ରାମ ବେହେରା ଏଯାଏଁ ନିଲମ୍ବନ ହେଲେ ନାହିଁ କାହିଁକି? ଏମିତି ଅନେକ ପ୍ରଶ୍ନ ଏବେ ଉଠାଇଛନ୍ତି ସୌମ୍ୟଙ୍କ ପରିବାର ଲୋକେ। ଏବେ ଓଡ଼ିଶାବାସୀ ଚାହୁଁଛନ୍ତି ସୌମ୍ୟକୁ ନ୍ୟାୟ ମିଳୁ। 24 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି, ତ ପୋଲିସ ବହୁତ ଚାପରେ କାମ କରୁଛି। ପୋଲିସ ବର୍ତ୍ତମାନ ପାଇଁ 2 ଦିନ ଆସି ତଦନ୍ତ କଲାଣି, 2 ଥର ଆସି ତଦନ୍ତ କଲାଣି, ଏଇଟା ଚାପର ବଶବର୍ତ୍ତୀ ହୋଇ ପୋଲିସ ତଦନ୍ତ କରୁଛି, ୟା ଛଡ଼ା କିଛି ନାହିଁ। ତ ପୋଲିସ ଯେଉଁ ହାତ ଖାଲି ରହୁଛି, ସେ ଯେଉଁ ଜଣାପଡ଼ି ଯାଉଛି ଆକ୍ଚୁଆଲି ସେମାନେ କ'ଣ ଚାହୁଁଛନ୍ତି, ଆକ୍ଚୁଆଲି ତାଙ୍କ ଇଣ୍ଟେନସନ୍ କ'ଣ, ବହୁତ ବଡ଼ ବଡ଼ ଲୋକଙ୍କୁ ବଞ୍ଚିବା ପାଇଁ ଏସବୁ ଜିନିଷ କାମ ଚାଲିଛି। ସେପଟେ ପୋଲିସ ପକ୍ଷରୁ ଜବତ କରାଯାଇଥିବା ଚିଠି, ଡାଏରୀ ସହ ଅନ୍ୟାନ୍ୟ ସାମଗ୍ରୀକୁ ଯାଞ୍ଚ ପାଇଁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଥିବାର ଜଣାପଡ଼ିଛି। ରାଜ୍ୟର ତଦନ୍ତକାରୀ ସଂସ୍ଥାଗୁଡ଼ିକର ବିଳମ୍ବିତ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି ଜୋର ଧରିଛି। ସିମଳିଆରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।